ଆଜି ଗୋଟେ ପ୍ରୋଗ୍ରାମ ହଉଛି, ଆମେ ସମସ୍ତେ ଖୁସି ଆମ ଭଦ୍ରକର, ଓଡ଼ିଶାର, ଦେଶର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି, ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକର ଷ୍ଟେସନରେ ବି ଅମୃତ ଭାରତ ଷ୍ଟେସନ ଏବଂ ଫ୍ଲାଏଓଭରର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏ କାର୍ଯ୍ୟକ୍ରମ ପ୍ରକୃତରେ ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଆପଣ ଆମେ ସମସ୍ତେ ଜାଣିଛୁ। ଏଠାରେ ଯେଉଁମାନେ ସରକାରୀ ଅଧିକାରୀମାନେ ବି ଅଛନ୍ତି, ଯେଉଁମାନେ ରେଲୱେରେ ହୁଅନ୍ତୁ କିମ୍ବା ସୁରକ୍ଷା କର୍ମୀ ହୁଅନ୍ତୁ, ସରକାରୀ କାର୍ଯ୍ୟକ୍ରମରେ କ'ଣ ପ୍ରୋଟୋକଲ ଥାଏ ମୁଁ ଭାବୁଛି ସରକାରୀ ଅଧିକାରୀମାନେ ଭଲ କରି ଜାଣିଥିବେ। ମୋଠୁ ମୁଁ ନିବେଦନ କରିବି ହାତ ଯୋଡ଼ିକି ସମସ୍ତଙ୍କୁ, ଯେଉଁମାନେ ବି ଏଠାରେ ଆୟୋଜକ ଅଛନ୍ତି, ଯେଉଁମାନେ ବି ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ, ସମସ୍ତେ ଶୃଙ୍ଖଳିତ ଭାବରେ ବସିବେ। ଆମେ ତାହାରିକୁ ଏଠି ଯେଉଁମାନେ ଅପେକ୍ଷିତ ନୁହନ୍ତି, କାହିଁକି ଷ୍ଟେଜ୍ ଉପରେ ଚଢ଼ଉଛନ୍ତି ଆପଣମାନେ? ଏମ୍ପି ରହିବେ, ଏମ୍ଏଲ୍ଏ ରହିବେ, ତାଙ୍କ ପାଖକୁ ଚିଠା ମଧ୍ୟ ଆସିଥିବ କିଏ କିଏ ରହିବେ ଚିଠା ମତେ। ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କିଛି ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଉନି, ଆପଣଙ୍କ ହାତ ମିଳୁଛି, ଆପଣଙ୍କ ସହିତ ମୁଁ କଥା ହେଉନି। ମୁଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛି, যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সবসক্রাইব করা জমা বি ভুলতু না।